ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କ ନାମର ଗୌରବ, ପ୍ରଶଂସା, ମହିମା ହେଉ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜି ଗୋଟିଏ ସୁନ୍ଦର ବିଷୟଟିଏ ନେଇକି ଆସିଛି। ଆଉ ସେ ବିଷୟଟି ହେଲା, ଆମେ ଆଜି ପାଠ କରିବା ଗୀତ ସଂହିତା 130ର 1 ପଦ ପାଠ କରିବା। ଏଥିରେ ଏପରି ଲେଖାଯାଏ, ହେ ସଦାପ୍ରଭୁ, ମୁଁ ଗଭୀର ଜଳରେ ଥାଇ ତୁମ୍ଭ ନିକଟରେ ଡାକ ପକାଇଅଛି। ହେ ପ୍ରଭୁ, ମୋ ରବ ଶୁଣ, ତୁମ୍ଭ କର୍ଣ୍ଣ ମୋ ବିନତି ରବରେ ମନୋଯୋଗ କରୁ। ହେ ସଦାପ୍ରଭୁ, ତୁମ୍ଭେ ଯେବେ ଅପରାଧ ସବୁ ଧରିବ, ତେବେ ହେ ପ୍ରଭୁ, କିଏ ଠିଆ ହେବ? ମାତ୍ର ତୁମ୍ଭକୁ ଯେପରି ଭୟ କରାଯାଏ, ଏଥିପାଇଁ ତୁମ୍ଭଠାରେ କ୍ଷମା ଅଛି। ଯେତେବେଳେ ଦାଉଦ ଦେଶ ଛାଡ଼ି ପଳାୟନ କରୁଥିଲେ, ସେ ସମୟରେ ଏଠାରେ ଲେଖାଯାଏ ଆରୋହଣଙ୍କର ଗୀତ। ସେ ସମୟରେ ସେ ଆଉ ପ୍ରଭୁଙ୍କ ନିକଟରେ ଏହି ପ୍ରକାର ଗୀତ ବୋଲୁଛନ୍ତି, ହେ ସଦାପ୍ରଭୁ, ମୁଁ ଗଭୀର ଜଳରେ ଥାଇ ତୁମ୍ଭ ନିକଟରେ ଡାକ ପକାଇଅଛି। ହେ ପ୍ରଭୁ, ମୋ ରବ ତୁମେ ଶୁଣ। ହଁ ପ୍ରିୟ ଲୋକମାନେ, ଯେତେବେଳେ ଜଣେ ଲୋକ ଗଭୀର ଜଳରେ ଥାଏ, ଅର୍ଥାତ୍ ସମୁଦ୍ରର ମଧ୍ୟବର୍ତ୍ତୀ ଯେତେବେଳେ ଗୋଟିଏ ଲୋକ ଥାଏ, ସେତେବେଳେ ସେ ଚତୁଃପାର୍ଶ୍ୱରେ ଜଳଘେରା ଭିତରେ ଥାଏ। ଆଉ ସେ ଜଳ ମଧ୍ୟରେ ଯେଉଁ ଲୋକ କେବେ ସେଇ ଜାଗାକୁ ଯାଇଥିବ, ସେ ଅନୁଭବ କରିପାରୁଥିବ ଯେ ସମୁଦ୍ର ମଧ୍ୟରେ ଛିଡ଼ା ହେଲେ କେଉଁ ପ୍ରକାର ଅବସ୍ଥା, ସେ ସମୟରେ କେଉଁ ପ୍ରକାର ଭାବନା ଆସେ ମନକୁ। ଠିକ୍ ସେଇ ପ୍ରକାର ଦାଉଦ ଯେତେବେଳେ ପଳେଇଛନ୍ତି, ଏଇ ପ୍ରକାର ତାଙ୍କ ଜୀବନରେ ମଧ୍ୟ ଘଟିଥିଲା। ଅର୍ଥାତ୍ ସେ ଯେଉଁ ଆଡ଼କୁ ଚାହୁଁଥିଲେ, ସେ ଆଡ଼କୁ ତାଙ୍କ ମନରେ ନିରାଶପଣ ଆସୁଥିଲା। ହୁଏତ ସାହାଯ୍ୟକାରୀ ତାଙ୍କର କେହି ନଥିଲେ, ଆଉ ତାଙ୍କୁ ସାହାଯ୍ୟ କରିବା ଲୋକ କେହି ନଥିଲେ। ସେ ହୁଏତ ଅନେକଙ୍କୁ ସାହାଯ୍ୟ ଲୋଡ଼ିଥିବେ, କିନ୍ତୁ ସାହାଯ୍ୟ ମଧ୍ୟ କେହି କରିନାହାନ୍ତି। ମୋର ଏ ବିଷୟଟି ପଢ଼ିବାର ଉଦ୍ଦେଶ୍ୟ ହେଲା, ଆପଣଙ୍କ ଜୀବନରେ ହୁଏତ ଜଳ ନଥାଇପାରେ, ଆପଣ ସମୁଦ୍ରର ଜଳ ମଧ୍ୟରେ ନାହାନ୍ତି ବା ଆପଣଙ୍କ ଚତୁଃପାର୍ଶ୍ୱରେ ଜଳ ନାହିଁ, କିନ୍ତୁ ଆଜି ସମସ୍ୟାର ଭିତରେ ଆପଣ ବନ୍ଦୀ ହେଇ ଅଛନ୍ତି। ଆପଣଙ୍କ ଚତୁଃପାର୍ଶ୍ୱରେ ସମସ୍ୟା, ଆପଣଙ୍କ ଚତୁଃପାର୍ଶ୍ୱରେ ରୋଗ ଅଛି, ଆପଣ ରୋଗରେ ବୁଡ଼ି ଯାଇଛନ୍ତି, ଆପଣ ସମସ୍ୟାରେ ବୁଡ଼ି ରହିଛନ୍ତି, ଆପଣ ପରିସ୍ଥିତିରେ ବୁଡ଼ି ରହିଛନ୍ତି, ଆପଣ ଦୁଃଖରେ ବୁଡ଼ି ରହିଛନ୍ତି, ପାରିବାରିକ ସମସ୍ୟାରେ ବୁଡ଼ି ରହିଛନ୍ତି। ହଁ ପ୍ରିୟ ବନ୍ଧୁ, ସେଇ ଜଳ ସଦୃଶ ଆପଣଙ୍କର ଚତୁଃପାର୍ଶ୍ୱରେ ଜଳ ଅଛି। ଆଉ ସେ ଜଳ ମଧ୍ୟରେ, ସେ ସମସ୍ୟା ମଧ୍ୟରେ, ସେ ରୋଗ ମଧ୍ୟରେ ଥାଇ ଆପଣ ହୁଏତ ଅନେକଙ୍କୁ ସାହାଯ୍ୟ ମାଗିଥିବେ, କେହି ଆପଣଙ୍କୁ ସାହାଯ୍ୟ କରିନଥିବେ। ଆପଣଙ୍କର ନିଜ ଲୋକ ଆପଣଙ୍କ ଠାରୁ ମୁହଁ ମୋଡ଼ି ଦେଇଥିବେ। ହଁ ପ୍ରିୟ ବନ୍ଧୁ, କିନ୍ତୁ ଭୟ କରନ୍ତୁ ନାହିଁ। ଦାଉଦ ଯେପରି କହିଲେ, ହଁ ପ୍ରଭୁ, ତୁମେ ଯେବେ ଅପରାଧ ସବୁ ଧରିବ, ତେବେ କିଏ ଠିଆ ହେବ? ହଁ ପ୍ରିୟ ବନ୍ଧୁ, ଆପଣ ଥରେ ଅନୁତାପ ହୃଦୟରେ ଆଣ୍ଠୁ ମାଡ଼ନ୍ତୁ, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, କୁହନ୍ତୁ, ପ୍ରଭୁ, ତୁମେ ଯେବେ ଅପରାଧ ଧରିବ, ତେବେ କିଏ ଠିଆ ହେବ? ହଁ, ତୁମକୁ ଯେପରି ଭୟ କରାଯାଏ, ଏଥିପାଇଁ ତୁମଠାରେ କ୍ଷମା ଅଛି। ହଁ ପ୍ରିୟ ବନ୍ଧୁ, ପ୍ରଭୁଙ୍କ ନିକଟରେ କ୍ଷମା ଅଛି, କାରଣ ସେ କ୍ଷମାର ସାଗର ପରମେଶ୍ୱର। ଯାହା ବି ହେଇଥାଉ ନା କାହିଁକି, ପ୍ରଭୁ କ୍ଷମା କରି ପୁନର୍ବାର ଆପଣଙ୍କୁ ଆଦର କରିବେ, ଆଉ ସବୁ ସମସ୍ୟାରୁ, ସମସ୍ତ ଦୁଃଖରୁ, ସମସ୍ତ ରୋଗରୁ ଆପଣଙ୍କୁ ଉଦ୍ଧାର କରିବେ। ଏ ବାକ୍ୟର ସଦାପ୍ରଭୁଙ୍କର ଗୌରବ ପ୍ରଶଂସା ହେଉ। ପ୍ରିୟ ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ପୁଣି ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଆପଣମାନେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ନମସ୍କାର।